ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆମର ଏଠି ଆମ ମା ହୁଅନ୍ତୁ, ଆମ ଧରିତ୍ରୀ ମା ହୁଅନ୍ତୁ କି ଆମ ଗଙ୍ଗା ମାତା ହୁଅନ୍ତୁ କି ଆମ ଯେଉଁ ସରସ୍ୱତୀ ମାତା ହୁଅନ୍ତୁ, ଲକ୍ଷ୍ମୀ ମାତା ହୁଅନ୍ତୁ, ଗଜ ଲକ୍ଷ୍ମୀ ମାତା ହୁଅନ୍ତୁ, ସମସ୍ତ ମାତା, ଗୋମାତା ବି ଏଠାରେ ନିର୍ଯାତିତ ହୁଅନ୍ତି, ଅବହେଳିତ ହୁଅନ୍ତି। ଆମେ ଯେତେବେଳେ ଆମ ମା ଜନ୍ମଦାତ୍ରୀ, ଯେତେବେଳେ ସେ ଆମକୁ ବଡ଼ରୁ ସାନ କରେ, ଆମର ଲାଳନ ପାଳନ ସେ କରେ, ଆମର ଦେଖାଶୁଣା ସବୁ କରେ, ଶେଷ ମୁହୂର୍ତ୍ତରେ ସେ ଯେତେବେଳେ ବୃଦ୍ଧା ଅବସ୍ଥାରେ ଅଛି, ସେତେବେଳେ ଆମେ ତାକୁ ଜରା ଆଶ୍ରମରେ ପଠାଇ ଦେଉଛୁ। ଆମେ ଯେତେବେଳେ ଗୋମାତା ଆମକୁ କ୍ଷୀର ଦିଅନ୍ତି, ତା'ଠାରୁ ଆମେ ଲହୁଣୀ ପାଉ, ଗୋରସ ପାଉ, ସବୁ ପାଉ, ତା'ଠାରୁ ଆମେ ପୁଷ୍ଟିକର ଖାଦ୍ୟ ପାଉ, ତାକୁ ଆମେ ଲାଷ୍ଟ ସମୟରେ ତାକୁ ଏକ୍ସଟ୍ରା ରଖାଯାଉଛି, ତା'ର ଦେଖାଶୁଣା କରୁନାହୁଁ। ଯେତେବେଳେ ଆମ ଦେବୀ ମାତାମାନଙ୍କୁ ମୂର୍ତ୍ତିରେ ପୂଜା କରାଯାଉଛି, ସେତେବେଳେ ମୂର୍ତ୍ତିରେ ପୂଜା କରାଯାଏ, ଭଜନ କୀର୍ତ୍ତନ ସବୁ କରିବା କଥା ଆଉ ତାକୁ ଠିକ୍ ସସମ୍ମାନରେ ନେଇ ଆମେ ବିସର୍ଜନ କରିବା କଥା। କିନ୍ତୁ ବିସର୍ଜନ କରାବେଳେ ତାକୁ ତା ମେଢ଼ ପାଖରେ ଡିଜେ ବଜାଯାଉଛି, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ତାକୁ ବିସର୍ଜନ ସମୟରେ ନେଇକି ତାକୁ କିଏ ଗୋଇଠା ମାରୁଛି ତ କିଏ ଲାତ ମାରିକି ବିସର୍ଜନ କରୁଛନ୍ତି। ଆଉ ଆମ ପୃଥିବୀ ମାତା, ପୃଥିବୀ ଯିଏ ଆମକୁ ଖାଦ୍ୟ, ବସ୍ତ୍ର, ଗୃହବାସ ଠାରୁ ଆରମ୍ଭ କରି ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆମର ସବୁ ସମସ୍ତ ଭାର ବହୁଛି, ତାକୁ ବି ଲୋକମାନେ, କୋଟିପତିମାନେ ବଡ଼ ବଡ଼ ଶିଳ୍ପ କାରଖାନା ଗୁଡ଼ିକ ତିଆରି କରୁଛନ୍ତି ଓ ନିଜର ସ୍ୱାର୍ଥ ପାଇଁ ସେମାନେ ତା ଉପରେ ଶିଳ୍ପ କାରଖାନା ତିଆରି କରି ବର୍ଜ୍ୟବସ୍ତୁ ସବୁ ନିର୍ଗତ ହେଉଛି, ତାକୁ ବାହାରରେ ଛାଡ଼ୁଛନ୍ତି। ଆମେ ମଧ୍ୟ ପଲିଥିନ୍ ୟୁଜ୍ କରୁଛୁ ଆଉ ସେଇ ପଲିଥିନ୍କୁ ବାହାରେ ନେଇକି ଆମେ ଫୋପାଡ଼ି ଦେଉଛୁ ଓ ଧରତୀ ମାତାକୁ ଆମେ ଅସୁରକ୍ଷିତ ହିସାବରେ ରଖୁଛୁ। ଯେତେବେଳେ ଗଙ୍ଗା ମାତାର କଥା ଆସେ, ଗଙ୍ଗା ମାତାରେ ମଧ୍ୟ ଲୋକମାନେ ବୁଡ଼ ଦିଅନ୍ତି ଓ ବୁଡ଼ ଦେଇ ସେଇ ବିସର୍ଜନର ପୂଜା ପୂଜି କରି ଯେଉଁ ବିସର୍ଜନ କରାଯାଏ, ତାକୁ ନେଇ ଭସେଇ ଦିଅନ୍ତି ଗଙ୍ଗା ମାତା ପାଣି ଉପରେ। ଯେତେବେଳେ ଲୋକମାନେ ଶବ ନିଅନ୍ତି, ସେଇ ଶବକୁ ମଧ୍ୟ ସେମାନେ ଗଙ୍ଗା ମାତାରେ ବିସର୍ଜିତ କରୁଛନ୍ତି। ଜୟ ଜଗନ୍ନାଥ। ଏହିପରି ଭାବରେ ଆମ ମା ନିର୍ଯାତିତ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।